I shouldn't be crying because my entire block is burnt down. But God saved my house. Why are all of my neighbors, why are they? And then in the middle of two burnt down blocks, there's one house. ପ୍ରିୟମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ଆଜି ଏକ ସୁନ୍ଦର ଟପିକ୍ ନେଇ ଆମମାନେ ଆସିଅଛୁ ଆପଣମାନଙ୍କ ନିକଟରେ। ଆପଣମାନେ ଯେତେ ଜଣ ବି ଦେଖୁଅଛନ୍ତି, ସେ ସମସ୍ତଙ୍କୁ ନୟା ଜୀବନ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା ଏପରି ନୂଆ ନୂଆ ବାକ୍ୟ, ଟେଷ୍ଟମନି ଆପଣମାନେ ପ୍ରଥମରେ ପାଇପାରିବେ। ତେବେ ଆମମାନେ ଏକ ବିଶେଷ ବିଷୟ ଉପରେ ଆମମାନେ କଥା ହେବା ଆଜି। ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପରମେଶ୍ୱରଙ୍କୁ ସାଧାରଣ ବୋଲି ଭାବନ୍ତି, କିନ୍ତୁ ସେ ହେଉଛନ୍ତି ସତ୍ୟ ଜୀବିତ ପରମେଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଆପଣମାନେ ହୁଏତ ଅନେକ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିଛନ୍ତି, ଯାହାକି ଆମେରିକାରେ ବହୁତ ଭୟଙ୍କର ଘଟଣାଟି ଘଟିଛି, ଯାହାକି ଟୋଟାଲି ଏରିଆରେ ନିଆଁ ଜଳୁଛି। ଆଉ ଏ ପ୍ରକାର ନିଆଁ ଜଳୁଛି, କୌଣସି ଘର, କୌଣସି ମନୁଷ୍ୟ ବଞ୍ଚିବା ବହୁତ ଅସମ୍ଭବ ଅଟେ। ସେହି ସମୟରେ ସେହି ଦେଶରେ ଏକ ବହୁତ ଭୟଙ୍କର ଅଦ୍ଭୁତ ଘଟଣା ଗୋଟେ ଘଟିଅଛି। ତ ମୋର ପ୍ରିୟମାନେ, ପ୍ରଥମରେ ଆମମାନେ ପରମେଶ୍ୱରଙ୍କର ବାକ୍ୟ ପଢ଼ିବା ଏବଂ ପ୍ରଭୁ କି ପ୍ରକାର ଭାବରେ ଆପଣା ଭୟକାରୀମାନଙ୍କୁ, ପ୍ରେମକାରୀମାନଙ୍କୁ କି ପ୍ରକାର ଭାବରେ ସାହାଯ୍ୟ କରନ୍ତି, କି ପ୍ରକାର ଭାବରେ ସେମାନଙ୍କୁ ଉଦ୍ଧାର କରନ୍ତି, ତାହା ଆମମାନେ ନିଶ୍ଚୟ ଜାଣିପାରିବା। ତେବେ ଆସନ୍ତୁ, ଡେରି ନକରି ପ୍ରଥମରେ ଆମମାନେ ପରମେଶ୍ୱରଙ୍କର ବାକ୍ୟରୁ ଆମମାନେ ପଠନ କରିବା, ଯାହାକି ଗୀତ ସଂହିତା 91 ଅଧ୍ୟାୟ, ତାର 1 ପଦ ଏବଂ 10, 11 ପଦ ଆମମାନେ ପଠନ କରିବା। ଏଠାରେ ଏ ପ୍ରକାର ଲେଖାଯାଇଅଛି, ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। 10 ପଦ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଏଠି ଆମମାନେ ଦେଖୁଛୁ, ମୋର ପ୍ରିୟମାନେ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଆମେ ଯଦି 2 ପଦ ପଢିବା, ଏଠି ବହୁତ ବଢିଆ ସୁନ୍ଦର ବିଷୟ ଲେଖା ଅଛି। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କ ଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ବହୁତ ସୁନ୍ଦର ସୁନ୍ଦର ବିଷୟ ମାନେ ଏଠି ଗୀତ ସଂହିତା 91ରେ ମାନେ ପାଇପାରୁଛୁ। ତେବେ ମୋର ପ୍ରିୟମାନେ, ଯେଉଁମାନେ ସର୍ବୋପରିସ୍ଥ ଆବୃତ ସ୍ଥାନରେ, ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଆଉ ଯେଉଁମାନେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇ, ସଦାପ୍ରଭୁଙ୍କୁ ଭୟ କରି ଯେଉଁମାନେ ଜୀବନ ଯାପନ କରନ୍ତି, ସେମାନଙ୍କ ନିମନ୍ତେ ପରମେଶ୍ୱର ସବୁବେଳେ ଆଶ୍ରୟ ସ୍ୱରୂପ ହୋଇକି ରହିବେ। ସେମାନଙ୍କର ପରମେଶ୍ୱର କେବେ ମଧ୍ୟ ସେମାନଙ୍କୁ ଏ ପ୍ରକାର ବ୍ୟାଧିର ଫାନ୍ଦରୁ ସେମାନଙ୍କୁ ରକ୍ଷା କରିବେ। ମୋର ପ୍ରିୟମାନେ, ଆମମାନେ ଦେଖୁଛୁ ଆମେରିକାରେ ଯୋଉ ଘଟଣା ଘଟିଛି, ଯାହାକି ସମସ୍ତ ଘର ଜଳିଗଲା, ସମସ୍ତ ଘର ଲୋକମାନେ ମରିଗଲେ, କିନ୍ତୁ ଗୋଟିଏ ପରିବାର ବଞ୍ଚିଛି। ଆଉ ଘର ମଧ୍ୟ ଚାରିପଟେ ଜଳିଲା, ପାଉଁଶ ହେଲା, କିନ୍ତୁ ଗୋଟିଏ ଘର ଜଳି ନାହିଁ। ଆଉ ସେ ଲୋକ ପ୍ରଭୁକୁ ଧନ୍ୟବାଦ ଦଉଛି। ଆଉ କହୁଛି, ଚାରିପଟେ ଥିବା ଲୋକମାନେ, ଘର ସବୁ କୁଆଡ଼େ ଗଲା ଆଉ ମୋ ଘର କେମିତି ବଞ୍ଚିଲା? ଆଉ ସେ ମନୁଷ୍ୟ ବା ସେ ଲୋକ ଥିଲେ ପରମେଶ୍ୱରଙ୍କର ଲୋକ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବିଶ୍ୱାସୀ ଥିଲେ, ଖ୍ରୀଷ୍ଟିଆନ ଥିଲେ, ଯଦ୍ୱାରା ତାଙ୍କର ଘର ଏବଂ ସେ ନିଜେ ଆଜି ବଞ୍ଚିକି ଅଛନ୍ତି। ଚାରିପଟେ ନିଆଁ ଜଳିଲା, ଚାରିପଟେ ସବୁ ଧ୍ୱଂସ ହେଲା, କିନ୍ତୁ ଗୋଟିଏ ପରିବାର ବା ଘର ଜଳିଲା ନାହିଁ ଏବଂ ସେମାନେ ବଞ୍ଚିଛନ୍ତି। ଏକ ଆଶ୍ଚର୍ଯ୍ୟ, ଅଦ୍ଭୁତ ସାକ୍ଷ୍ୟ, ଅଦ୍ଭୁତ ଘଟଣା ଏଟା। ଏମିତି ଘଟଣା ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ପରମେଶ୍ୱରଙ୍କର ବାକ୍ୟରେ ଯାହା ଲେଖାଯାଇଅଛି, ତାହା କେବେ ମଧ୍ୟ ଶକ୍ତିହୀନ ହେବ ନାହିଁ ମୋର ପ୍ରିୟମାନେ। କାରଣ ପ୍ରଭୁଙ୍କର ବାକ୍ୟ କୁହେ, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କଦାପି ଲୋପ ପାଇବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଶକ୍ତିହୀନ ହେବ ନାହିଁ। ପ୍ରଭୁଙ୍କର ବାକ୍ୟ ଶକ୍ତିଯୁକ୍ତ ହେବ ଏବଂ ଏହା ଯୁଗ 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 ବଞ୍ଚିକି ରହିବ, କାରଣ ବାକ୍ୟ ହିଁ ଜୀବନ ଅଟେ। ତେବେ ମୋର ପ୍ରିୟମାନେ, ଆପଣମାନେ ଦେଖିଲେ ଯେଉଁ ଆମେରିକାରେ ଯେଉଁ ଘଟଣାଟିଏ ଘଟିଛି, ସେ ଜଣେ ପ୍ରଭୁଙ୍କର ଦାସ ଥିଲେ, ପ୍ରଭୁଙ୍କର ବିଶ୍ୱାସୀ ଥିଲେ, ସେଥିପାଇଁ ତାଙ୍କର ଘର ଜଳି ନାହିଁ ଆଉ ସେ ମଧ୍ୟ ଧ୍ୱଂସ ହୋଇନାହାନ୍ତି। କାରଣ ପରମେଶ୍ୱରଙ୍କର ଦୂତମାନେ ତାହାଙ୍କୁ ଉଦ୍ଧାର କରିଛନ୍ତି। ଏଠି ଆମମାନେ ଦେଖୁଛୁ, ଯାହାକି ଏଠି ଲେଖାଯାଇଅଛି 10ରେ, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ଭୁ ନିକଟକୁ ଆସିବ ନାହିଁ। ତାଙ୍କର ଘର ନିକଟକୁ ଆଉ ଯିବ ନାହିଁ, କାରଣ ସେ ପରମେଶ୍ୱରଙ୍କ ଆବୃତ ସ୍ଥାନରେ ସେ ବାସ କରୁଛନ୍ତି। ଆଉ କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ସେମାନେ ପରମେଶ୍ୱର ତାଙ୍କର ଭୟକାରୀ ମାନଙ୍କୁ, ତାଙ୍କର ପ୍ରେମକାରୀ ମାନଙ୍କୁ ସେ ଉଦ୍ଧାର କରନ୍ତି। ତେବେ ମୋର ପ୍ରିୟମାନେ, ଆପଣମାନେ କି ପ୍ରକାର ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ପ୍ରଭୁଙ୍କ ପଥରେ ଆପଣମାନେ କେମିତି ଚାଲୁଛନ୍ତି, ଆପଣମାନେ ନିଜକୁ ଚିନ୍ତା କରନ୍ତୁ ଏବଂ ଆପଣମାନେ ମଧ୍ୟ ସମର୍ପଣ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ହଠାତ୍ ଏ ପ୍ରକାର ମହା ବିପତ୍ତି ଆସିବ। ସେ ବିପତ୍ତିରେ ଆପଣମାନେ ରକ୍ଷା ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ପ୍ରଭୁଙ୍କୁ ଭୟ କରନ୍ତୁ। ପ୍ରଭୁଙ୍କ ସଙ୍ଗରେ ବାସ କରିବା ପାଇଁ, ତାଙ୍କ ସଙ୍ଗରେ ରହିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେଇ ରହିବା ପାଇଁ, ତାଙ୍କର ସନ୍ତୋଷଜନକ ହେବା ପାଇଁ ଆପଣମାନେ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ମଧ୍ୟ ଏହି ପ୍ରକାରେ ଅଦ୍ଭୁତ ଘଟଣାରୁ, ଅଦ୍ଭୁତ ବିଷୟରୁ, ମହାମାରୀରୁ, ଏ ଭୟଙ୍କର ଦୁର୍ଘଟଣାରୁ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ଯଦି ଆପଣମାନେ ପ୍ରଭୁଙ୍କ ଠାରୁ ଦୂରରେ ରହିବେ, ତେବେ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ ନାହିଁ। ତେଣୁ ପ୍ରାର୍ଥନାରେ, ବାକ୍ୟରେ ଆପଣମାନେ ପ୍ରଭୁଙ୍କ ସହିତ ଲାଗି ରୁହନ୍ତୁ ଆଉ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଏହି ଆମେରିକାର ଯେଉଁ ପ୍ରଭୁଙ୍କର ଦାସଙ୍କୁ ରକ୍ଷା କଲେ, ଠିକ୍ ସେମିତି ଆପଣମାନଙ୍କୁ ମଧ୍ୟ ରକ୍ଷା କରିବେ। ହଁ ମୋର ପ୍ରିୟମାନେ, ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଏହି ଆମେରିକାରେ ଯେତେ ବି ଘଟଣା ଘଟିଛି, ଆଜି ଅନେକ ପରିବାର ଜଳି ଯାଇଛି, ଅନେକ ଲୋକମାନେ ମରିଯାଇଛନ୍ତି। ଆଉ ଆମେ ପ୍ରାର୍ଥନା କରିବା, ପ୍ରଭୁ, ଯେତେ ଜଣ ବି ବଞ୍ଚିକି ଅଛନ୍ତି ଆଉ କଷ୍ଟ ପାଉଛନ୍ତି, ସେମାନଙ୍କୁ ରକ୍ଷା କରନ୍ତୁ, ସାହାଯ୍ୟ କରନ୍ତୁ। ସେଥିପାଇଁ ଆମମାନେ ଆମେରିକା ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମାନେ ପ୍ରାର୍ଥନା କରୁଅଛୁ, ଯେଉଁ ପ୍ରଭୁ ଦେଶ ଆମେରିକାରେ ଯେଉଁ ଅଗ୍ନି ଜଳିବା ଦ୍ୱାରା ଅନେକଙ୍କର ମୃତ୍ୟୁ ଘଟିଛି ଆଉ କେତେକ ପ୍ରଭୁ ବଞ୍ଚି ଅଛନ୍ତି, ଆଜି ସେମାନେ କ୍ରନ୍ଦନ କରୁଛନ୍ତି, ରୋଦନ କରୁଛନ୍ତି। ସେମାନେ ପ୍ରଭୁ ଚିନ୍ତିତ ଅବସ୍ଥାରେ ଅଛନ୍ତି। ପ୍ରଭୁ, ସେମାନଙ୍କର ଘର ଦୁଆର ନାହିଁ। ହଁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ତୁମେ ଦିଅ, ସେମାନଙ୍କୁ ରକ୍ଷା କର, ସେମାନଙ୍କୁ ଆଶୀର୍ବାଦ କର। ଆମେରିକା ଦେଶକୁ ପ୍ରଭୁ ସମ୍ପୂର୍ଣ୍ଣ ତୁମ ହସ୍ତ ସମର୍ପଣ କରୁଛୁ। ସେମାନେ ତୁମକୁ ଜାଣନ୍ତୁ, ତୁମକୁ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ପ୍ରଭୁ ଏ ପ୍ରକାର ମହାବିପଦରୁ ରକ୍ଷା ପାଆନ୍ତୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ବିଶେଷ କରି ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେ ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ଏବଂ ସେମାନଙ୍କର ପରିବାରରେ ସମସ୍ତ କାର୍ଯ୍ୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେରିକା ଦେଶକୁ ଏବଂ ଦେଖୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମ ହସ୍ତରେ ସମର୍ପିତ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ।